କୋଅପରେଟିଭ୍ ଟ୍ରିବ୍ୟୁନାଲ୍ ଉପରେ ଷ୍ଟେ ଆଣି ରହିବା ସେଠି ଲକ୍ଷ ଲକ୍ଷ ଟଙ୍କା ମରିବା ଲୋକଙ୍କୁ ଋଣ ଦିଆଯାଇଛି, ଦୁବାଇ ଏବଂ ବାଙ୍ଗଲୋର ରହୁଥିବା ଲୋକଙ୍କୁ ଋଣ ଦିଆଯାଇଛି, ଧାନ ଚାଷୀ ଯେଉଁମାନେ ଚାଷୀ ନୁହନ୍ତି ବିଲକୁଲ ଗୁଣ୍ଠେ ବି ଜମି ନାହିଁ ବା ମକିବୁଟି ନହେଲେ ତାର ନାହିଁ ନା ଜମି ନାହିଁ, ସିଏ ବି ଚାଷୀ ଭାବରେ ସେ ସେକ୍ରେଟେରୀ ନ୍ୟାସନାଲ୍ ସେକ୍ରେଟେରୀ ଟ୍ୟାକ୍ସରେ ରେଜିଷ୍ଟ୍ରେସନ କରି ତାଙ୍କୁ ଧାନ କିଣା ଚାଲିଛି। ନିଜ ଦଳର ବିଧାୟକଙ୍କ ଠାରୁ ସମବାୟ ମନ୍ତ୍ରୀ ଶୁଣିଲେ ସମବାୟ ଦୁର୍ନୀତି ଓ କେଳେଙ୍କାରୀର କଥା, କେବଳ ଶୁଣିଲେନି ବରଂ ସର୍ବସମ୍ମୁଖରେ ଅଭିଯୋଗ ପତ୍ର ବି ନେଲେ, ଆଉ ଚାଷୀଙ୍କୁ ବଞ୍ଚାଇବା ପାଇଁ ନିବେଦନ କଲେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ। ବୁଧବାର ଜିଲ୍ଲାସ୍ତରରେ ଚାଲିଥିବା ବୈଠକରେ ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗ୍ରାଉଣ୍ଡ ଜିରୋରେ ଚାଲିଥିବା ବାସ୍ତବତା ଶୁଣି କ'ଣ କହିବେ ବାଟ ପାଇଲେ ନାହିଁ, ଆଉ ସର୍ବସମ୍ମୁଖରେ ବିଧାୟକ ଧ୍ରୁବଚରଣ ସାହୁ ଏପରି ଅଭିଯୋଗ କରିଥିବା ବେଳେ ଏହାକୁ ସମର୍ଥନ କରିଥିଲେ କେନ୍ଦ୍ରାପଡ଼ାର ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏପରିକି ମଲା ଲୋକଙ୍କୁ ଋଣ, ଚାଷୀଙ୍କ ବଦଳରେ ଅନ୍ୟ ଲୋକଙ୍କୁ ଋଣ ଦେଉଥିବାର ଅଭିଯୋଗ ଆଣିବା ସହ ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଥିଲେ ଧ୍ରୁବ। ବାଙ୍ଗାଲୋରରେ ଥିବା ଲୋକମାନେ ବି ଋଣ ଉଠା ହେଉଛି, ଆଉ ଅଭିଯୋଗ କଲେ ତଦନ୍ତ କରୁନାହାନ୍ତି ଆମର ସିବିଆର ଅଫିସର ମାନେ। ଆପଣଙ୍କର ଧାନ କିଣା ସମୟରେ ନିଜେ ସଞ୍ଜୟ ଦାସଗୋପାଳ ଆମର ଯିଏ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଆସିଥିଲେ, ମିଟିଂ ଆମେ କରିଥିଲୁ ଦାସମାଳରେ, ତା ପରଦିନ ମିଟିଂ ସାରିଲା ପରେ ଆମେ ଦୁଇଟି ସୋସାଇଟିକି ସର୍ଜରୀ ତଦନ୍ତ ଗଲୁ, ମୁଁ ତାଙ୍କ ସାଙ୍ଗରେ ଥିଲି, ଦୁଇଟି ସୋସାଇଟିରେ ଇରେଗୁଲାର ରେନ୍ ହ୍ୟାଣ୍ଡେଲ୍ସ ଧରିଲେ, ଧରିଲା ପରେ ତାକୁ ମାସେ ଦୁଇ କାଳ ସମୟ କୌଣସି ଆକ୍ସନ ଆମର ନା ARCS ନା DRCS କେହି ନେଲେ ନାହିଁ। ଜିଲ୍ଲା ସାରା ସମବାୟ ବିଭାଗରେ ଚାଲିଛି ଦୁର୍ନୀତି, ବାରମ୍ବାର ଅଭିଯୋଗ କଲେ ମଧ୍ୟ ଦୃଷ୍ଟି ଦେଉନାହାନ୍ତି ଅଧିକାରୀ, ଅଧିକାରୀମାନେ ମନମାନି କରୁଛନ୍ତି, ବିଧାୟକଙ୍କ କଥା ଶୁଣୁନାହାନ୍ତି, ଆଉ ବୈଠକରେ ଏପରି ବିଷୟ ଉଗାଳି ଆଜି ରାଜାଙ୍କୁ ପୁରା ଚୁପ୍ କରିଦେଇଥିଲେ ଧ୍ରୁବ। କୋଅପରେଟିଭ୍ ଟ୍ରିବ୍ୟୁନାଲ୍ ଉପରେ ଷ୍ଟେ ଆଣି ରହିବା ସେଠି ଲକ୍ଷ ଲକ୍ଷ ଟଙ୍କା ମରିବା ଲୋକଙ୍କୁ ଋଣ ଦିଆଯାଇଛି, ଦୁବାଇ ଏବଂ ବାଙ୍ଗଲୋର ରହୁଥିବା ଲୋକଙ୍କୁ ଋଣ ଦିଆଯାଇଛି, ଧାନ ଚାଷୀ ଯେଉଁମାନେ ଚାଷୀ ନୁହନ୍ତି ବିଲକୁଲ ଗୁଣ୍ଠେ ବି ଜମି ନାହିଁ ବା ମକିବୁଟି ନହେଲେ ତାର ନାହିଁ ନା ଜମି ନାହିଁ, ସିଏ ବି ଚାଷୀ ଭାବରେ ସେ ସେକ୍ରେଟେରୀ ନ୍ୟାସନାଲ୍ ସେକ୍ରେଟେରୀ ଟ୍ୟାକ୍ସରେ ରେଜିଷ୍ଟ୍ରେସନ କରି ତାଙ୍କୁ ଧାନ କିଣା ଚାଲିଛି, ଲୋକମାନେ ରହୁଛି ତାଙ୍କ ତା'ପରେ ଯେଉଁ ରହିଲା ଥିଲା ସେ କିଛି ଗ୍ରୁପ୍ କ୍ରିଏଟ୍ କରିଛି, ସେଇମାନେ ଋଣ ଦେବେ, ସେଇମାନେ ନେବେ ଧାନ କିଣିବେ, ମାନେ ଗୋଟେ କୋଟରୀ ତିଆରି କରିଛି, ଯେଉଁଠି ଗୋଟେ ସୋସାଇଟିର ସଂସାର, ଆଉ ଗୋଟେ ଆସିଲା ଶ୍ୟାମସୁନ୍ଦରପୁର ସୋସାଇଟି, ତା ନାଁ FIR ହେଲା, ନିଜେ ଆସିବା ଯାଇକି FIR କଲେ କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଲା ନାହିଁ, ଲୋକଙ୍କୁ PDS ମାରି ଖାଇଗଲା, ସାର ବିକିଦେଲା, ତା ନାଁରେ ଅଡିଟ ରିକଭରି ଅଛି, ସିଏ ମଧ୍ୟ ମାନେ ଲୋକ ଦେଖାଇଲା ସସ୍ପେଣ୍ଡ ହେଲା, ପୁଣି ଯାଇକି ଏଠୁ ଆଣିଲା ଆଗରୁ ଟ୍ରିବ୍ୟୁନାଲ ଗୋଟେ ଷ୍ଟେ ଆଣିକି ରହିଛି, କ'ଣ କି ଷ୍ଟେ ସେ କଥା ଆସିଲେ ଜାଣିଥିବେ ମୁଁ ଜାଣିନି। ତେଣୁ ଯେଉଁଠି ଅଭିଯୋଗ କଲେ ଯେ ବଳରାମ ଯୋଜନା ଚାଲିଛି, ବଳରାମ ଯୋଜନା କେମିତି ଦେଉଛନ୍ତି, କାହାକୁ ଦେଉଛନ୍ତି, କିଏ ତା'ର ବେନିଫିସିଆରି, ସେଇ ଦୁର୍ନୀତିଗ୍ରସ୍ତ ସେକ୍ରେଟେରୀ ମାନେ ଡିସାଇଡ୍ କରିବେ, ବୁଝିଲେ କି? ଇଡି ଏମ୍ଏଲ୍ଏ ମାନେ ମୁଁ ଭାବୁଛି ମୁଁ ଖୁସି ହେଇକି ଅଛନ୍ତି, ଆମ ସହିତ ଆଲୋଚନା ବି ହେଉନାହିଁ, ବଳରାମ ଯୋଜନା କିଏ ବେନିଫିସିଆରି ସେ ସମ୍ପର୍କରେ ଆମ ଆମ ସହିତ ଆମ ନଲେଜ୍ ବି ନାହିଁ, ଆମ ସହିତ ଆଲୋଚନା ବି ନାହିଁ। ତେଣୁ ଯେଉଁମାନେ କୋଟି କୋଟି ଟଙ୍କା ଖରିଦରେ ଦୁର୍ନୀତି କରିଛନ୍ତି ସେଇମାନେ ଯଦି ବଳରାମ ଯୋଜନା ବାଣ୍ଟିବେ ଏବଂ ସେଇ ସେକ୍ରେଟେରୀ ମାନେ ତାଙ୍କର କାଗଜପତ୍ର କ୍ରେଡିଟ୍ ଲିମିଟ୍ ତିଆରି କରିକି ବ୍ୟାଙ୍କକୁ ପଠାଇବେ, ଆଉ ସେଇମାନେ ଫାଇନାନ୍ସ ପାଇବେ, ଅଡିଟ୍ କରିବେ ମଧ୍ୟ ସେକ୍ରେଟେରୀ ଉପରେ ଆକ୍ସନ୍ ଦିଆଯିବ ନାହିଁ, ଆଉ ଆମର ଯିଏ ଆଡମିନିଷ୍ଟ୍ରେଟିଭ୍ ଅଫିସର ମାନେ ଅଛନ୍ତି ଯିଏ ସପୋର୍ଟ ଦେବେ ସେମାନଙ୍କୁ ସୁଯୋଗ ଦେବେ ଯେମିତି କୋଅପରେଟିଭ୍ ଟ୍ରିବ୍ୟୁନାଲ୍କୁ ଷ୍ଟେ କରିବାନି ରୁହ, ଏଠି କୋଅପରେଟିଭ୍ ଡିପାର୍ଟମେଣ୍ଟ ଗୋଟେ ଫାର୍ଷ୍ଟରେ ପଠାନ୍ତି, ଜିଲ୍ଲାରେ କହି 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 ଆମେ ଟାୟାର୍ଡ ହେଇଗଲୁଣି, ଆଉ କାହାକୁ କହିବାକୁ ପଡ଼ିଲା, ଶେଷରେ ଆପଣଙ୍କ ପାଖରେ ଅନୁରୋଧ କରୁଛି ସଂସ୍ଥାକୁ ଏଠି ଜିଲ୍ଲାରେ ଟିକେ ବଞ୍ଚେଇବେ, ଚାଷୀଙ୍କ ସ୍ୱାର୍ଥ ବି ରକ୍ଷା ହେବ। ସମବାୟ ବିଭାଗ ସାଜିଛି ଦୁର୍ନୀତିର ଗନ୍ତାଘର, ଏକଥା ବିରୋଧୀ ଅଭିଯୋଗ କରୁଥିବା ବେଳେ ଆଜି ଏଥିରେ ମୋହର ଲଗାଇଛନ୍ତି ଶାସକ ଦଳର ବିଧାୟକ, ଯାହା ଏବେ ସାରା ରାଜ୍ୟରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।